ଗଣତନ୍ତ୍ର ଦିବସର ଶୁଭେଚ୍ଛା। ଆଜି ଜାନୁଆରୀ ଶେଷେସି। ଏସେସି ଏକ ଦିନ ଯେତେବେଳେ ଭାରତ ଏହାର ମାର୍ଗଦର୍ଶନ ପାଇଲା, ଭାରତୀୟ ସମ୍ବିଧାନ। ଆମେ ଏହି ସମ୍ବିଧାନକୁ ବହୁତ ସମ୍ମାନର ସହିତ ପ୍ରଣାମ କରୁଛୁ, କାରଣ ଏହା ଆମର ଅଧିକାର, ନ୍ୟାୟ ଏବଂ ସୁରକ୍ଷାକୁ ସୁରକ୍ଷା ଦିଏ। କିନ୍ତୁ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଏକ ଛୋଟ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଭାରତର ପ୍ରକୃତ ଶକ୍ତି କ'ଣ? ଆଇନ, ବ୍ୟବସ୍ଥା ନା ଅନ୍ୟ କିଛି? ଆଜିର ବାର୍ତ୍ତା ଦେଶ ବିରୁଦ୍ଧରେ ନୁହେଁ, କିନ୍ତୁ ଦେଶର ମଙ୍ଗଳ ଏବଂ ଏହାର ନାଗରିକଙ୍କ ଚରିତ୍ର ନିର୍ମାଣ ପାଇଁ। ଆଜି ଆମେ ଭାରତରେ ସେହି ଦିନକୁ ମନେ ରଖୁଛୁ ଯେତେବେଳେ ଆମର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଆମେ କୃତଜ୍ଞ, କାରଣ ସମ୍ବିଧାନ ଆମକୁ ଅଧିକାର, ନ୍ୟାୟ, ସମାନତା ଏବଂ ସୁରକ୍ଷା ପ୍ରଦାନ କରେ। ବନ୍ଧୁଗଣ, ଗଣତନ୍ତ୍ର ଅର୍ଥ ହେଉଛି ଏକ ଦେଶ ଜଣେ ବ୍ୟକ୍ତିଙ୍କ ଇଚ୍ଛା ଦ୍ୱାରା ପରିଚାଳିତ ହୁଏ ନାହିଁ, କିନ୍ତୁ ଆଇନ, ନ୍ୟାୟ ଏବଂ ବ୍ୟବସ୍ଥା ଦ୍ୱାରା। ଏବଂ ବାଇବଲ ଏହା ମଧ୍ୟ ଶିକ୍ଷା ଦିଏ ଯେ ଶାନ୍ତି ପାଇଁ ବ୍ୟବସ୍ଥା ଆବଶ୍ୟକ। 5 କରିନ୍ଥିୟ 4:33। ପରମେଶ୍ୱର ବିଶୃଙ୍ଖଳାର ପରମେଶ୍ୱର ନୁହନ୍ତି, କିନ୍ତୁ ସେ ଶାନ୍ତିର ପରମେଶ୍ୱର ଅଟନ୍ତି। ଅର୍ଥାତ୍ ଯେଉଁଠାରେ ଶାନ୍ତି ଆବଶ୍ୟକ, ଶୃଙ୍ଖଳା ଆବଶ୍ୟକ, ଏବଂ ଏହା ଦେଶର ମଙ୍ଗଳ ପାଇଁ। ବର୍ତ୍ତମାନ ବନ୍ଧୁମାନେ, ଏଠାରେ ଏକ ଗଭୀର ବିନ୍ଦୁ। ସମ୍ବିଧାନ ଦେଶକୁ ପରିଚାଳନା କରେ ଏବଂ ଈଶ୍ୱରଙ୍କ ବାକ୍ୟ ମାନବ ଜୀବନକୁ ପରିବର୍ତ୍ତନ କରେ। ଆଜିର ବାର୍ତ୍ତା ଏହି: ଏକ ଭଲ ଦେଶ କେବଳ ଶକ୍ତିଶାଳୀ ଯେତେବେଳେ ଏହାର ନାଗରିକମାନଙ୍କର ଦୃଢ଼ ଚରିତ୍ର ଥାଏ। ହିତୋପଦେଶ 10:30। ଧାର୍ମିକତା ରାଜ୍ୟକୁ ଉନ୍ନତି ଆଣିଥାଏ, ମାତ୍ର ପାପ ଯେକୌଣସି ଦେଶର ଅପମାନ ଅଟେ। ଅର୍ଥ, ଏକ ଦେଶର ଶକ୍ତି କେବଳ ଆର୍ଥିକ ନୁହେଁ, ଏବଂ ନୈତିକ ଏବଂ ଆଧ୍ୟାତ୍ମିକ ମଧ୍ୟ। ସମ୍ବିଧାନ ଏବଂ ଆଇନ ସମାଜରେ ଶୃଙ୍ଖଳା ବଜାୟ ରଖେ, କିନ୍ତୁ ଆଭ୍ୟନ୍ତରୀଣ ପରିବର୍ତ୍ତନ ଆସେ ଯେତେବେଳେ ହୃଦୟ ପରିବର୍ତ୍ତନ ହୁଏ। ଏବଂ ବନ୍ଧୁମାନେ, ବାଇବଲ କହେ ଯେ ପରମେଶ୍ୱର ଲୋକଙ୍କୁ ଭିତରରୁ ପରିବର୍ତ୍ତନ କରନ୍ତି। ଜିଜିକଲ 6:6। ପରମେଶ୍ୱର କହିଲେ, ଆଉ ମୁଁ ତମ୍ଭମାନଙ୍କୁ ଏକ ନୂତନ ଆତ୍ମା ଦବେଇ, ତୁମ୍ଭମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନବେଇ, ଓ ମୁଁ ତମ୍ଭମାନଙ୍କୁ ମାଂସମୟ କ୍ୟାମଳ ହୃଦୟ ଦବେଇ। ବର୍ତ୍ତମାନ ପ୍ରଶ୍ନ ହେଉଛି, ହୃଦୟ କିପରି ପରିବର୍ତ୍ତନ ହୁଏ? ବାଇବଲ ଆମକୁ କହେ ଯେ ଯୀଶୁ ଖ୍ରୀଷ୍ଟ ଲୋକଙ୍କୁ ଭିତରରୁ ପରିବର୍ତ୍ତନ କରନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ବାର୍ତ୍ତା କୌଣସି ଦେଶ ବିରୁଦ୍ଧରେ ନୁହେଁ, କିନ୍ତୁ ପ୍ରତ୍ୟେକ ଦେଶର ନାଗରିକଙ୍କୁ ଭଲ ପାଇଁ ପରିବର୍ତ୍ତନ କରିବା ପାଇଁ। ଯୀଶୁ ଖ୍ରୀଷ୍ଟ ପରିବର୍ତ୍ତନ ଆଣିଛନ୍ତି। ଘୃଣାରୁ ପ୍ରେମ, କ୍ରୋଧରୁ ଶାନ୍ତି, ମିଥ୍ୟାରୁ ସତ୍ୟ, ପାପରୁ ପବିତ୍ରତା ଏବଂ ଭଗ୍ନ ହୃଦୟରୁ ନୂତନ ଆଶା। 2 କରିନ୍ଥିୟ 5:17। ଯଦି କୌଣସି ଲେଆକ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ଭାବରେ ସୃଷ୍ଟି ହୋଇଅଛି। ପୁରୁଣା ବିଷୟ ସମସ୍ତ ଚାଲିଯାଇଅଛି ଓ ପ୍ରତ୍ୟେକ ବିଷୟ ନୂଆ ହୋଇଯାଇଛି। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସିବା ଦ୍ୱାରା ମନୁଷ୍ୟ ପାଇଁ ଏକ ନୂତନ ଜୀବନ ଆରମ୍ଭ ହୁଏ। ବନ୍ଧୁଗଣ, ଆମେ ଆମ ଦେଶର ସ୍ୱାଧୀନତା ପାଳନ କରୁ ଏବଂ ଆମକୁ ଏହା କରିବା ଉଚିତ। କିନ୍ତୁ ପ୍ରତ୍ୟେକ ମଣିଷ ହୃଦୟରେ ସର୍ବଦା ଏକ ପ୍ରଶ୍ନ ଉଠେ। ପ୍ରଶ୍ନ ଉଠେ, ଆମେ କ'ଣ ଭିତରେ ମୁକ୍ତ? କାରଣ ଅନେକ ଲୋକ ବାହାରେ ମୁକ୍ତ, କିନ୍ତୁ ଭିତରେ ଆମେ ଚିନ୍ତା ଦ୍ୱାରା ବନ୍ଧା, ଆମେ ଭୟ ଦ୍ୱାରା ବନ୍ଧା, ଆମେ ଦୋଷ ଦ୍ୱାରା ବନ୍ଧା, ଆମେ ଖରାପ ଅଭ୍ୟାସ ଦ୍ୱାରା ବନ୍ଧା, ଆମେ ଭଙ୍ଗା ସମ୍ପର୍କ ଦ୍ୱାରା ବନ୍ଧା, ଆମେ ଏକାକିତା ଦ୍ୱାରା ବନ୍ଧା। ଏବଂ ଯୀଶୁ କୁହନ୍ତି, ଯୋହନ 8:6, ତେଣୁ ଯଦି 100 ପୁତ୍ର ତୁମ୍ଭକୁ ମୁକ୍ତି ଦିଅନ୍ତି, ତବେ ତୁମ୍ଭେ ପ୍ରକୃତରେ ମୁକ୍ତି ପାଇବ। ଏହାର ଅର୍ଥ ହେଉଛି, ଏହି ସ୍ୱାଧୀନତା କୌଣସି ପ୍ରମାଣପତ୍ର ଦ୍ୱାରା ନୁହେଁ, ବରଂ ଯୀଶୁଙ୍କ ଅନୁଗ୍ରହ ଦ୍ୱାରା ପ୍ରାପ୍ତ ହୁଏ। ଆଜି ଗଣତନ୍ତ୍ର ଦିବସରେ ଆସନ୍ତୁ ଆମେ ଦାୟିତ୍ୱବାନ ନାଗରିକ ହେବା ଶିଖିବା। ଆମ ଦେଶକୁ ସମ୍ମାନ କରିବା, ସମ୍ବିଧାନକୁ ସମ୍ମାନ କରିବା, ଆଇନ ପାଳନ କରିବା ଏବଂ ପରମେଶ୍ୱରଙ୍କ ସତ୍ୟରେ ବିଶ୍ୱାସ କରି ଜଣେ ଭଲ ମଣିଷ ହେବା। ବାଇବଲ କହେ, ରୋମିଓ 13 ପଦ ଗୋଟି ପ୍ରତ୍ୟେକକ ଲେକର ସରକାରୀ ଶାସକମାନଙ୍କ ଅଧୀନତା
ସ୍ୱୀକାର କରିବା ଉଚିତ କାରଣ ସମାନ ଅଙ୍କେ ଏହି କ୍ଷମତା ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଛି ଏବଂ ବର୍ତ୍ତମାନ ଯେଉଁମାନେ ଅଧିକାରୀ ପରମେଶ୍ୱରଙ୍କ ଦ୍ୱାରା ସମାନ ଅଙ୍କେ ଏହି କ୍ଷମତା ପ୍ରଦାନ କରାଯାଇଛି। ଏହା ହେଉଛି ସୁସମାଚାରର ବାର୍ତ୍ତା। ଉତ୍ତମ ନାଗରିକ ହୁଅ, ଭଲ ଲୋକ ହୁଅ। ବନ୍ଧୁଗଣ, ଦେଶପ୍ରେମ କେବଳ ପତାକା ଉଡ଼ାଇବା ବିଷୟରେ ନୁହେଁ। ଦେଶପ୍ରେମ ହେଉଛି ଯେତେବେଳେ ଆମେ ଆମର ଦେଶକୁ ଭିତରରୁ ମଜବୁତ କରୁ, ଯେତେବେଳେ ଆମେ ସତ୍ ହୁଅ, ଅନ୍ୟମାନଙ୍କୁ ସମ୍ମାନ କର, ଅନ୍ୟାୟର ବିରୋଧ କର, ଦରିଦ୍ର ଏବଂ ଅଭାବୀମାନଙ୍କୁ ସାହାଯ୍ୟ କର, ଶାନ୍ତିକୁ ପ୍ରୋତ୍ସାହିତ କର, ସତ୍ୟ କୁହ, ଅନ୍ୟମାନଙ୍କୁ କ୍ଷମା କର। ଏହା ହେଉଛି ଯୀଶୁଙ୍କ ଶିକ୍ଷା। ମିଖା 40:4 ହେ ମାନବ, ଯାହା ଉତ୍ତମ ତାହା ସଦାପ୍ରଭୁ ତୁମ୍ଭକୁ ଜଣାଇଛନ୍ତି। ଏହା ହିଁ ସଦାପ୍ରଭୁ ତୁମ୍ଭଠାରୁ ଇଚ୍ଛା କରନ୍ତି। ଅନ୍ୟମାନଙ୍କ ପ୍ରତି ଭଲ ହୁଅ, ବଦାନ୍ୟତା ଓ କରୁଣାକୁ ଭଲ ପା। ପରମେଶ୍ୱରଙ୍କ ସହିତ ନମ୍ରତାର ସହିତ ବାସ କର। ମାଥ୍ୟୁ 5:9 ଶାନ୍ତ ପାଇ କାମ କରୁଥିବା ଲ୍ୟାକମାନେ ଧନ୍ୟ, କାରଣ ସେମାନେ ପରମେଶ୍ୱରଙ୍କ ସନ୍ତାନ ଭାବେ ଡକାଯିବେ। ମାଥ୍ୟୁ 5 ସାରା ଲ୍ୟାକଙ୍କ ଆଗରେ ତୁମ୍ଭମାନେ ଆଲ୍ୟାକ ଭଳି ପ୍ରକାଶିତ ହୁଅ। ସେମାନେ ତୁମ୍ଭର ଭଲ କାମଗୁଡ଼ିକ ଦେଖନ୍ତୁ ଓ ସ୍ୱର୍ଗରେ ରହୁଥିବା ତୁମ୍ଭ ପରମ ପିତାଙ୍କ ପ୍ରଶଂସା ଗାଆନ୍ତୁ। ଏବଂ ବନ୍ଧୁଗଣ, ଯେତେବେଳେ ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କ ଆଲୋକ ହୋଇଯାଆନ୍ତି, ଏକ ଘର ପରିବର୍ତ୍ତିତ ହୁଏ, ଏକ ପଡ଼ୋଶୀ ପରିବର୍ତ୍ତିତ ହୁଏ ଏବଂ ଧୀରେ ଧୀରେ ଏକ ଜାତି ପରିବର୍ତ୍ତିତ ହୁଏ। ଧରନ୍ତୁ, ଗୋଟିଏ ଘରେ ପ୍ରତିଦିନ ସଂଘର୍ଷ ହୁଏ, ଆଇନ ବାହ୍ୟ, କିନ୍ତୁ ଘର ଭିତରେ କେଉଁ ନିୟମ କାମ କରିବ? ଯେତେବେଳେ ଜଣେ ବ୍ୟକ୍ତିର ସ୍ୱଭାବ ପରିବର୍ତ୍ତନ ହୁଏ, ସେତେବେଳେ ଘରେ ଶାନ୍ତି ଆସେ ଏବଂ ହୃଦୟ ପରିବର୍ତ୍ତନ ହେଲେ ପ୍ରକୃତି ପରିବର୍ତ୍ତନ ହୁଏ। ସେଥିପାଇଁ ଯୀଶୁ ବାହ୍ୟ ନିୟମ ପରିବର୍ତ୍ତନ କରନ୍ତି ନାହିଁ, ଏହା ଭିତରର ବ୍ୟକ୍ତିକୁ ପରିବର୍ତ୍ତନ କରେ। ଜିଜିକାଲ 5 ପରମେଶ୍ୱର କହିଲେ, ଆଉ ମୁଁ ତମ୍ଭମାନଙ୍କୁ ଏକ ନୂତନ ଆତ୍ମା ଦବେଇ, ତୁମ୍ଭମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନବେଇ, ଓ ମୁଁ ତୁମ୍ଭମାନଙ୍କୁ ମାଂସମୟ କ୍ୟାମଳ ହୃଦୟ ଦବେଇ। ଆସ, ଏବେ ଆମ ଭାରତ ପାଇଁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ଆଜି ଗଣତନ୍ତ୍ର ଦିବସରେ ଆମେ ଆମ ଦେଶ ଭାରତ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଆମ ସମ୍ବିଧାନର ମର୍ଯ୍ୟାଦା ବଜାୟ ରହୁ, ଆମ ଦେଶରେ ନ୍ୟାୟ ଏବଂ ଶାନ୍ତି ବଜାୟ ରହୁ। ଆମର ନେତାମାନଙ୍କୁ ଜ୍ଞାନ ଏବଂ ସଚ୍ଚୋଟତା ପ୍ରଦାନ କରାଯାଉ। ଆମର ଯୁବପିଢ଼ି ସଠିକ୍ ଦିଗକୁ ପରିଚାଳିତ ହେଉ। ଆମ ପରିବାରରେ ପ୍ରେମ ଏବଂ ଏକତା ବୃଦ୍ଧି ପାଉ। ଦେଶରେ ଘୃଣା ହ୍ରାସ ପାଉ ଏବଂ କରୁଣା ବୃଦ୍ଧି ପାଉ। ପ୍ରଭୁ ଯୀଶୁ, ଆମ ଦେଶର ନାଗରିକଙ୍କ ଚରିତ୍ର ସୁଦୃଢ଼ ହେଉ ଏବଂ ଆମେ ସମସ୍ତେ ତୁମର ସତ୍ୟରେ ଚାଲିବା। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେନ୍।